ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁଙ୍କୁ ଜାଣିବ ସାରା ଦୁନିଆ। ଇତିହାସ ଗର୍ଭରୁ କୋଳି ଅଜଣା ନାୟକଙ୍କ କାହାଣୀ ଲୋକଲୋଚନକୁ ଆଣିବାକୁ ବଡ଼ ପ୍ରୟାସ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଜିନ୍ହୋନେ 1817 ମେ ଓଡ଼ିଶା ମେ ଅଙ୍ଗ୍ରେଜଙ୍କ ଖିଲାଫ ଆନ୍ଦୋଳନ କିଆ ଥା। उधर की लोग महामहिम आज नहीं रहे, आदरणीय प्रणब मुखर्जी जी उसकी दो शतवार्षिक उद्घाटन के अवसर पे कहे, यही सही देश की आजादी का पहला ही लड़ाई है। यह सारा विषय आज के इतिहास के हिस्सा अध्यक्ष नहीं है। इतिहास पृष्ठ रे अजणा नायकों को शामिल पाई बड़ा अभियान। संसद रे केंद्र शिक्षा मंत्री रखिले मोदी सरकार का प्लान। ଧର୍ମେନ୍ଦ୍ରଙ୍କ ପ୍ରୟାସ ଯୋଗୁଁ ମିଳିଥିଲା ପାଇକ ବିପ୍ଳବକୁ ବଡ଼ ମାନ୍ୟତା। ଶିକ୍ଷାମନ୍ତ୍ରୀ ଦାୟିତ୍ୱ ପରେ ଓଡ଼ିଆ ଅସ୍ମିତା ପାଇଁ ଦେଖାଇଛନ୍ତି ଅଧିକ ତତ୍ପରତା। ଦେଶର ଅଜଣା ନାୟକଙ୍କ ପ୍ରତି ଇତିହାସ କରିଥିବା ଅନ୍ୟାୟକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଇତିହାସ ପୃଷ୍ଠାରେ ସ୍ଥାନ ପାଇବ ଅଜଣା ନାୟକଙ୍କ ବୀରତ୍ୱର କାହାଣୀ, ଏନେଇ କେନ୍ଦ୍ର ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ପ୍ରୟାସ। ଆଇସିଏଚ୍ଆର୍ ଇତିହାସ ପୁନର୍ଲିଖନ କରୁଛି କି ବୋଲି ସାଂସଦ ସୁବାରାୟନଙ୍କ ପ୍ରଶ୍ନର ଉତ୍ତର ରଖି ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ କି ଗୁଲାମୀ କବ ସେ ହୁଇ ଆଖିର ପିଛଲେ 1100-1200 ସାଲ ସେ ଇସ୍ ଦେଶ ବିଭିନ୍ନ କାଳଖଣ୍ଡ ମେ ପରାଧୀନତା କି ଓର ଗୁଜରା ହେ। ଉସ ସମୟ ପେ ଦେଶ କୋ ଅଗର ହମ ସମୀକ୍ଷା କରତେ ହେ, ଦକ୍ଷିଣ ହୋ ୟା ଉତ୍ତର ହୋ ୟା ପୂରବ ହୋ ୟା ପଶ୍ଚିମ ହୋ, ऐसे अनेक साम्राज्य है जिन्होंने देश की संस्कृति सभ्यता अस्मिता को उजागर करने के लिए अनेक काम किया। ये आज इतिहास की पन्ने में आने चाहिए। आईसीएचआर ऐसे फीलिंग गैप करता है। हम कोई पुनर्लिखन नहीं कर रहे, इतिहास को व्यापक कर रहे, बड़ा सरल रेखाएं खींच रहे हैं। ଅଜଣା ନାୟକଙ୍କୁ ଉଚିତ ମାନ୍ୟତା ଦେବାର ପ୍ରୟାସ ଶିକ୍ଷାମନ୍ତ୍ରୀ ବନିବାର ବହୁ ପୂର୍ବରୁ ଆରମ୍ଭ କରିସାରିଛନ୍ତି ଧର୍ମେନ୍ଦ୍ର। ଏ ଦିଗରେ ତାଙ୍କର ଏକ ଉଲ୍ଲେଖନୀୟ ଉଦ୍ୟମ ଥିଲା ପାଇକ ବିପ୍ଳବକୁ ମାନ୍ୟତା। ତାଙ୍କର ପ୍ରୟାସ ଯୋଗୁଁ ଇତିହାସ ଗର୍ଭରେ ଲୁଚି ଯାଇଥିବା ପାଇକ ବିଦ୍ରୋହକୁ ଖୋଜି ବାହାର କରିଥିଲେ ମୋଦି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିବା ପରେ ପାଇକ ବିଦ୍ରୋହର 200 ବର୍ଷ ପାଳନ ପାଇଁ 2017 ବଜେଟ୍ରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବରାଦ। 1817, a valiant uprising of the soldiers led by Bakshi Jagbandhu took place in Khorda of Orissa. We will commemorate the same appropriately. ଦିବଂଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀରୁ ପାଇକ ବିପ୍ଳବର 2 ଶତାବ୍ଦୀ ସମାରୋହର କରିଥିଲେ ଉଦ୍ଘାଟନ। ପାଇକ ବିପ୍ଳବର ମୂଳ ମାଟି ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ ପାଇକ ସ୍ମାରକୀର ଶୁଭ ଦେଇଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। I would not call it a rebellion by the Paikas, but frankly speaking, it is one of the earliest freedom movements of this country, which began in Odisha. Khorda ki is pavitra dharti se main Paika vidroh ke veer baladaniyon ko naman karta hu। भगवान जगन्नाथ का ये क्षेत्र भक्ति और क्रांति का अपूर्व संगम प्रस्तुत करता है। यहाँ के पाई के विद्रोहियों ने अन्याय के विरुद्ध जो शस्त्र उठाया तो उनका युद्ध घोष था जय जगन्नाथ। सेपरी महान स्वाधीनता संग्रामी वीर सुरेंद्र साई का जीवनी तथा संघर्षर कहानी एनसीईआरटी पुस्तक रे स्थान पाइबो बोली निकटरे संबलपुर गस्त बेले घोषणा करथिले केंद्र शिक्षा मंत्री। आमर इतिहास दिल्ली को जीवा विश्व दरबार को पहुंचेबा समय एनसीईआरटी रो बहिरे भाकरा नंगल डैम रहिबो हीराकुद कहिं रहिबो से समय तो बनो एको रखिबा पई पड़ आज अवसर अछि या कोई करिबा पई पड़ एटा ही गौरव। पूर्वरु प्रधानमंत्री नरेंद्र मोदी ओडिशा गस्त समय रे पाइक विप्लवर नायकंक परिवार वर्गंकु राजभवनकु डकाई करिथिले सम्मानित। पाइक विप्लव हेउछि देशर प्रथम सशस्त्र स्वाधीनता संग्राम। संसदरे एहार दस्तावेज रखिथिले केन्द्र संस्कृति मंत्री जी किशन रेड्डी।
ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ପାଇକ ବିପ୍ଳବର କାହାଣୀ ଏନ୍ସିଇଆରଟି ପାଠ୍ୟକ୍ରମରେ ହୋଇଛି ସାମିଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।